ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପର୍ଯ୍ୟନ୍ତ ଆପଣମାନେ ମୋର ସବୁ ସର୍ଟ ଭିଡ଼ିଓ ଦେଖିଛନ୍ତି। ଆଜି ପ୍ରଥମ ଥର ପାଇଁ ମୁଁ ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବାକୁ ଯାଉଛି, ତ ସେଥିପାଇଁ ମୁଁ ଟିକେ ନର୍ଭସ୍ ବି ଅଛି ଯେ କ'ଣ କହିବି, କ'ଣ ନାହିଁ। ଯେହେତୁ ମୁଁ ଏବେ ରେଡ଼ି ହେଇଥିଲି, ଆମେ ବାହାରିଛୁ ମାର୍କେଟ ଯିବା ପାଇଁ। ମାର୍କେଟରେ କିଛି କିଣାକୁଣି କରିବାର ଅଛି, ତ ସେଇଠୁ ଯିବୁ ପୁଣି ଆଉ ଗୋଟେ ଜାଗାକୁ। ତ ଆମେ କେଉଁଠିକି ଯାଉଛୁ, ଆପଣମାନେ ଆଗକୁ ଜାଣିପାରିବେ। ଯେହେତୁ ମୁଁ ରେଡ଼ି ହେଇଥିଲି, ସେଥିପାଇଁ ସ୍ୱାମୀଙ୍କୁ କହିଲି କି ମୁଁ ଟିକେ ମାନେ ଯେଉଁ ଫୁଲ୍ ସଟ୍ଟା ନିଅ, ମୁଁ କେମିତି ଦେଖାହେଉଛି ଶାଢ଼ୀରେ। ଆପଣମାନେ ଜଣେଇବେ ମୁଁ କେମିତି ଦେଖାଯାଉଥିଲି। ଏଇଠି ଆମେ ଏବେ ବାହାରିଲୁ ଯିବା ପାଇଁ। ଏ ଗାଡ଼ିଟା ବାହାର କରୁଛନ୍ତି। ଯିବା ସମୟରେ ମୁଁ ଟିକେ ଏମିତି କିଛି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମାନେ ନେଇଥିଲି, ଯେଉଁ ସର୍ଟ ଟିକେ ନେଇଥିଲି, ତ ସେସବୁକୁ ଏଡ଼୍ କରିଥିଲି। ତାପରେ ଯିବା ସମୟରେ ଏମିତି ସ୍ୱାମୀର ମୋର ବହୁତ ସାରା କଥା ମାନେ ହେଉଥାଉ କି ଏମିତି ନର୍ମାଲି ଯେଉଁ କଥା ସବୁ ହେଉଥାଉ। ତ ଏମିତି କଥା କହିବା, ମାନେ କଥା କହୁ କହୁ କେତେବେଳେ ଯାଇକି ପହଞ୍ଚିଗଲୁ, ମାନେ ଜଣା ହିଁ ପଡ଼ିଲାନି। ତ ଏଇଟା ଆମର ଆଉ ଗୋଟେ ଘର, ମାନେ ଯେଉଁଟା ମାନେ ଆମ ଯେଉଁ ଆମେ ଯେଉଁଠି ରହୁଛୁ, ତାଠୁ ଅଳ୍ପ କିଛି ଦୂରରେ। ତ ସେଇଠିକି ଆସିଥିଲୁ କ'ଣ ପାଇଁ ନା ସେଇଠି ଆଗକୁ କାମ ଷ୍ଟାର୍ଟ ହେବ। ତ ସ୍ୱାମୀ ଆସିବେ କହିଲେ, ସେଠି ମାନେ କ'ଣ ଦେଖାଦେଖି କରିବାର ଅଛି। ତ ମୁଁ ବି କହିଲି, ମୋତେ ବି ଟିକେ ନେଇକି ଚାଲ, ମାନେ ବୁଲେଇ ଆଣିବ। ତ ସେଥିପାଇଁ ମୁଁ ସ୍ୱାମୀଙ୍କ ସହିତ ପଳେଇ ଆସିଲି। ତ ସ୍ୱାମୀ ଆଉ ଭାଇ ଦୁଇ ଜଣ ଆସିଥିଲେ, ତ ସେମାନେ ବସିକି କଥା ହେଉଥାନ୍ତି। ମୁଁ ଆଉ କ'ଣ କରିବି? ମୁଁ ଏମିତି ବସିକି ସବୁ ଜହ୍ନକୁ ଦେଖୁଥାଏ। ତ ତାପରେ କଥା ସରିଲା ପରେ ପାଖାପାଖି ସେଇଠି 2 ଘଣ୍ଟା ପାଖାପାଖି ଥିଲୁ। ତାପରେ କ'ଣ ହେଲା ନା ଆମେ ପଳେଇ ଆସିଲୁ। ତ ଆସିବା ଟାଇମ୍ରେ ମୁଁ କହୁଥାଏ ସ୍ୱାମୀଙ୍କୁ ଯେ ମୋତେ ବହୁତ ଭୋକ ଲାଗିଲାଣି, ତ ମୋତେ ଜଲ୍ଦି ନେଇକି ଗୋଟେ ମାନେ ଖୁଆବାକୁ, ମୁଁ ଆଉ ରହିପାରିବିନି। ସେଇଠୁ କିଛି ଅଳ୍ପ ଦୂରରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଇଠିକି ହିଁ ଆସିଥିଲୁ। ସେମିତି କିଛି ନାହିଁ, ଏବେ ତ ଭେଜ୍ ହିଁ ଖାଇବୁ, ତ କ'ଣ ଖାଇବୁ, ଏମିତି ଡିସ୍କସନ୍ କଲା ପରେ ସେଇଠି ଗୋଟେ ମେନୁ କାର୍ଡ଼ଟା ମାନେ ପଡ଼ିଥିବାର ମୁଁ ଦେଖିଲି। ତାପରେ ମୁଁ କ'ଣ କଲି ନା ସେ ମେନୁଟାକୁ ଆଣିକି ଏମିତି ଦେଖୁଥାଏ ଯେ କ'ଣ କ'ଣ ଅଛି। ଯେତେ ଦେଖିଲାକୁ ହେବ କ'ଣ? ସେଇ ଭେଜ୍ ହିଁ ତ ଖାଇବା ପାଇଁ ପଡ଼ିବ। ତ ସ୍ୱାମୀ ବି ମୋତେ ପଚାରୁଛନ୍ତି, କ'ଣ ଖାଇବୁ ତୁ କହ, ମାନେ ଭେଜ୍ରେ କ'ଣ ଖାଇବୁ? କିଛି ନନଭେଜ୍ ତ ଖାଇ ହେବନି। ତ ସେଥିପାଇଁ ସ୍ୱାମୀ ତାଙ୍କର ଯେଉଁ କ'ଣ ନା ମାନେ ସୁପ୍ ଆଉ ପାମ୍ପଡ଼ ଅର୍ଡ଼ର କରିଥିଲେ। ମୁଁ ବି ଖାଇଥିଲି ପାମ୍ପଡ଼। ଯେହେତୁ ବହୁତ ଭୋକ, ମୁଁ କହିଲି, ମୋତେ ଆଗେ ପାମ୍ପଡ଼ ଦେଇଦିଅ, ତାପରେ ମାନେ ଆଉ ଯାହା ଆସୁଛି ଆସୁ। ଏପଟେ ଜୋରରେ ଭୋକକୁ ପୁଣି ଶୋଷ। କିନ୍ତୁ ମୋ ସ୍ୱାମୀ ମୋତେ ବହୁତ ଗାଳି କରନ୍ତି ଯେ ମାନେ ଖାଇବା ଟାଇମ୍ରେ କ'ଣ ପାଇଁ ପାଣି ପିଉଛୁ? ଖାଇସାରିଲା ପରେ ପିଇବୁ, ମାନେ କିଛି ଟାଇମ୍ ପରେ ପିଇବୁ। ହେଲେ ମୁଁ କ'ଣ ଶୁଣୁଛି? ଶୋଷ ଲାଗୁଛି, ଆଉ କ'ଣ ପିଇବିନି? ଏମିତି ପାମ୍ପଡ଼ ଖାଉ ଖାଉ ମାନେ ବହୁତ ସାରା କଥା ବି ମଧ୍ୟ ହେଉଥାଉ ସେଇଠି। ମାନେ ମୋ ଦେଢ଼ଶୁର ବି ଜଣେ ଥାଆନ୍ତି, ତ ସେ ସାଇଡ଼୍ରେ ବସିକି ଖାଉଥାନ୍ତି। ତ ସେଥିପାଇଁ ମୁଁ ବେଶୀ କିଛି କହୁନଥାଏ, ଚୁପଚାପ ହିଁ ଖାଇଯାଉଥାଏ। ତ ଏମିତି ମାନେ ପାମ୍ପଡ଼ ଖିଆ ସରିବା ପରେ ଆସିଗଲା ଭେଜ୍ରେ ଅର୍ଡ଼ର କରିଥିଲି, ଭେଜ୍ ଫ୍ରାଇଡ଼୍ ରାଇସ୍ ଆଉ ମସରୁମ୍ ଚିଲି। ଚଳିବ। ଭଲ। ଚଳିବ। ସେଠି ଖାଇକି ଯାହା ତା ଲାଗିଲା ପକୋଡ଼ା ନା ପକୋଡ଼ା ନା। ରାଇଟ୍। ଫ୍ରାଏଡ଼୍ ରାଇସ୍ ଦେଇଛି, ମୁଁ ଜଣେ ଖାଇପାରିବି, ଦୁଇ ଜଣ ଖାଇବି। ଭଲ। ସାରିବା ପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଅର୍ଡ଼ର କରିଥିଲୁ। ତାକୁ ପିଇ ସାରିଲା ପରେ ଯେଉଁ ଶାନ୍ତି, ଓହୋ! ତ ତାକୁ ଖାଇସାରି ଆମେ ବାହାରିଲୁ ଯିବୁ। ଯେହେତୁ ବହୁତ ବି ଲେଟ୍ ହେଇଯାଇଥିଲା, କିନ୍ତୁ ଯେଉଁ କାମ ପାଇଁ ଯାଇଥିଲୁ ସେଇଟା ହେଇପାରିଲାନି। ମାନେ ଯେଉଁ ମାର୍କେଟରୁ କିଛି କିଣାକୁଣି କରିବାର ଥିଲା, ସେଇଟା ଆଉ ହେଇପାରିଲାନି। ଘରକୁ ପହଞ୍ଚିଲା ପରେ ମୋତେ ଯେଉଁ ନିଦ, ମାନେ ମୋ ଆଖିକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ଛୋଟ ଛୋଟ ହେଇଗଲାଣି। ଯେହେତୁ ପେଟଟା ଫୁଲ୍ ହେଇଯାଇଛି, ଏଥିପାଇଁ ନିଦ ପୁରା ମାଡ଼ି ଆସୁଛି। ମୋତେ ଏବେ ଖାଲି ବିଛଣା ହିଁ ଦେଖାହେଉଛି, କେତେ ଜଲ୍ଦି ମୁଁ ଶୋଇବି। ତ ଏବେ ମୋ ପାଖରେ ମାଇକ୍ କି ଗୋଟେ ମାନେ ଟ୍ରାଇପଡ଼ ନାହିଁ, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।